ଉଜ୍ଜ୍ୱଳ କର୍ମ କରୁଥିବା ମନୁଷ୍ୟ କ୍ଷଣକ ପାଇଁ ବଞ୍ଚିଲେ ମଧ୍ୟ ମଙ୍ଗଳ, କିନ୍ତୁ ଦୁଇଜଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ମଣିଷ ଗୋଟିଏ କଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ ମଧ୍ୟ ତାହା ହେଉଛି ବ୍ୟର୍ଥ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ, କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜିଯାଏ କେବେ ପୋକ ପଡ଼ିନାହିଁ। ପ୍ରତ୍ୟହ ରାତିରେ ଶଯ୍ୟା ଧରିବା ପୂର୍ବରୁ ଅନ୍ତତଃ ଦିନସାରା କ'ଣ କରିଛ ତା'ର ବିଶ୍ଳେଷଣ ଓ ତର୍ଜମା କର। ନିଜର ଭୁଲକୁ ଚିହ୍ନଟ କର। ସେ ଭୁଲକୁ ସୁଧାରିବାର ଯୋଜନା, କୌଶଳ ଓ ପ୍ରତିଜ୍ଞା କରି କାମରେ ଲଗାଅ। ଦେଖିବ, ଅଳ୍ପ କେଇଦିନ ପରେ ତୁମେ ଜଣେ ଭୁଲ ମଣିଷରୁ ଠିକ୍ ମଣିଷ ନିଶ୍ଚୟ ହୋଇପାରିବ। ଭଲ କାମ କରିଚାଲ, କେହି ସମ୍ମାନ କରନ୍ତୁ ବା ନ କରନ୍ତୁ। ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ତେବେ କୋଟି କୋଟି ଲୋକ ନିଦ୍ରାରେ ରହିଥାନ୍ତି, ତଥାପି ସୂର୍ଯ୍ୟଦେବ ଉଦୟ ହୁଅନ୍ତି। କୌଣସି ଲୋକ ହଠାତ୍ ସାଧୁ ବା ବଦମାସ ହୋଇଯାଏ ନାହିଁ। ବହୁ ଉଦ୍ୟମ ପରେ ହିଁ ସେ ସାଧୁ ବା ବଦମାସ ହୋଇଥାଏ। ଯଦି ତୁମେ ଭଲ ହେବାକୁ ଇଚ୍ଛା କର, ତେବେ ସର୍ବପ୍ରଥମେ ତୁମେ ମନେକର ଯେ ତୁମେ ଅତି ଖରାପ। ଯେପରି କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଟ ହସ୍ତୀକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟିଏ ବିଶାଳ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇପାରି ନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସପଟରେ ଆଜୀବନ ରହିଥାଏ।